हेलो एवरीवन। नमस्कार। जय जगन्नाथ। तो ମୁଁ ଆଜି ଫାର୍ଷ୍ଟ ଟାଇମ୍ କାର୍ ଚଲେଇବାକୁ ଯାଉଛି, କାର୍ ଶିଖୁଛି। ତ ଆମେ ଆମ ଘର ପାଖରୁ 4 କିଲୋମିଟର ଦୂରରେ ଯାଇକି ଗୋଟେ ପଡ଼ିଆରେ ଆମ ହଜବେଣ୍ଡ ମୋତେ ଶିଖଉଥିଲେ, ସାଇଡ଼୍ରେ ସେ ବସିଛନ୍ତି ଆଉ ମୁଁ ଡ୍ରାଇଭ୍ କରୁଛି। ଏଇଟା ଗୋଟେ ଛୋଟ ଭିଡ଼ିଓଟି, ଯାହାଫଳରେ ମୁଁ ଦେଖେଇବି କି ମୁଁ କେମିତି କ'ଣ ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କଲି। ନର୍ମାଲି ବାସ୍ କେମିତି କ'ଣ ଚଲାଉଛି ସେଇଟା ହିଁ ଦେଖାଉଛି ଏଥିରେ। ତ ମୁଁ ପାର୍ଟ 2 ବି ଆର ଆଣିବି, ଯେଉଁଟାଥିରେ ମୁଁ ପ୍ରପର୍ଲି ଗାଡ଼ି ଶିଖି ଯାଇଥିବି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ।